ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ଦୁଇପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜି ନେତାଜୀ ଜୟନ୍ତୀ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବୀର ସୁରେନ୍ଦ୍ର ସାଏଙ୍କ ଦୁଇଶହ ତେରତମ ଜୟନ୍ତୀ ଭାରତୀୟ ମୁକ୍ତି ସଂଗ୍ରାମର ଥିଲେ ଅନ୍ୟତମ ମହାନାୟକ ଜାନୁଆରୀରେ ଶେଷ ଯାଏ ହେବନି ଶୀତ ଆଜିଠୁ ବଢ଼ିପାରେ ବର୍ଷାର ବିସ୍ତାର ରାଜ୍ୟରେ ଗତ ଚବିଶ ଘଣ୍ଟାରେ ଆଠ ହଜାର ପାଞ୍ଚଶହ କୋଡ଼ିଏ ସଂକ୍ରମିତ ଛଅ ମୃତ ଲଗାତାର ତିନିଦିନ ଜ୍ୱର ନ ଆସିଲେ ପୃଥକବାସ ପୂରଣ ହେଲା ବୋଲି ଧରାଯିବ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପାତ୍ରପୁର ବ୍ଲକ ଆନ୍ଧ୍ରପ୍ରଦେଶ ସୀମାରେ ଥିବା ଗୁଡ଼ିପଦାରେ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଶ୍ରୀଦେବୀ ସେଠୀ ଅପ୍ରଦିତ ହୋଇଥିବା ଜଣାପଡ଼ିଛି ଦେଶରେ ଗତ ଚବିଶ ଘଣ୍ଟାରେ ତିନି ଦଶମିକ ତିନି ତିନି ଲକ୍ଷ କରୋନା ଆକ୍ରାନ୍ତ ଚିହ୍ନଟ ପାଞ୍ଚଶହ ପଚିଶ ମୃତ ପ୍ରବଳ ଶୀତରେ ବର୍ଷା ଭାଙ୍ଗିଲା ବତିଶ ବର୍ଷର ରେକର୍ଡ଼ ପାଣିପାଗ ବିଭାଗରେ ସତର୍କ ସୂଚନା ଜାରି ନୂଆଦିଲ୍ଲୀ ଜାଲ୍ ୱେବ୍ସାଇଟ୍ ଜରିଆରେ ତାଜମହଲ୍ ଟିକେଟ୍ ବିକ୍ରି ସଫ୍ଟୱେୟାର ଇଞ୍ଜିନିୟରିଂ କିରଫ ଜିଲ୍ଲାପାଳଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ନିର୍ଦ୍ଧାରିତ ସମୟରେ ଲକ୍ଷ୍ୟ ପୂରଣ କର ଦେଶରେ ଝିଅଙ୍କ ବିବାହ ବୟସ ବୃଦ୍ଧି କରିବାରୁ କେନ୍ଦ୍ର ସରକାର ନିଷ୍ପତ୍ତି ନେବା ପରେ ବିବାହ ସଂଖ୍ୟା ଦ୍ରୁତଗତିରେ ବଢ଼ି ଚାଲିଛି ପ୍ରଥମେ ଥିଲା ଅଠର ହେବାକୁ ଯାଉଛି ଏକୋଇଶ ବର୍ଷ ଝିଅମାନଙ୍କର ବିବାହ ବର୍ଷ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ଦୁଇ ହଜାର ବାଇଶରେ ଭାଗ ନେବେ ପଚିଶ ପ୍ରଜ୍ଞାପନ ମେଢ଼ ଓ ଷୋହଳ ମାର୍ଚ୍ଚିଂ ଦଳ ଦିଲ୍ଲୀ ପ୍ୟାରେଡ୍ରେ ସାମିଲ ହେବ ଉତ୍ତରପ୍ରଦେଶର ପ୍ରଜ୍ଞାପନ ମେଢ଼ ଦେଖାଯିବ କାଶୀ ବିଶ୍ୱନାଥ ଧାମ ଖୁସି ଖବର ଏଣିକି ରାସନ କାର୍ଡ଼ ନଥିଲେ ବି ମାଗଣା ପାଇପାରିବେ ଚାଉଳ କେନ୍ଦ୍ର ସରକାର ଉତ୍ତରାଖଣ୍ଡ ନିର୍ବାଚନରେ କଂଗ୍ରେସର ତେପନ ଜଣିଆ ପ୍ରାର୍ଥୀ ତାଲିକା ଜାରି ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନା କରିବେ ଭୁବନ ଚନ୍ଦ୍ର ୟୁକ୍ରେନ୍ ସଙ୍କଟ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ପ୍ରଶଂସା କରିବା ପଡ଼ିଲା ମହଙ୍ଗା ଇସ୍ତଫା ଦେଲେ ଜର୍ମାନୀ ନୌସେନା ମୁଖ୍ୟ ନ୍ୟୁଜିଲାଣ୍ଡରେ ନୂଆ ଓମିକ୍ରନ୍ କଟକଣା ଜାରି ହେବାରୁ ନିଜ ବାହାଘର ବାତିଲ କଲେ ପ୍ରଧାନମନ୍ତ୍ରୀ ଜସିଣ୍ଡା ଆଣ୍ଡନ ଚବିଶ ଘଣ୍ଟାରେ କରୋନାରେ ଆମେରିକାରେ ତିନି ଦଶମିକ ଏକ ଶୂନ ଓ ଫ୍ରାନ୍ସରେ ତିନି ଦଶମିକ ଆଠ ନଅ ଲକ୍ଷ ପଜିଟିଭ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସିରିଜ୍ରେ ବାରବାଟୀରେ ହେବାକୁ ଥିବା ମ୍ୟାଚ୍ କୋଲକାତାକୁ ସ୍ଥାନାନ୍ତରିତ ହେଲା ଲିଜେଣ୍ଡ ଲିଗ୍ କ୍ରିକେଟ୍ରେ ନମନ୍ ଓଝାଙ୍କ ବିସ୍ଫୋରକ ବ୍ୟାଟିଂ ଅଣସ୍ତରି ବଲ୍ରେ ଶହେ ଶହେ ଚାଳିଶ ରନ୍ ସଂଗ୍ରହ ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଦିନିକିଆ ଦଳ ଭାରତର ଚୂଡ଼ାନ୍ତ ଏକାଦଶ ସାମିଲ ହେବେ ନୂଆ ମୁହଁ ଉଣେଇଶ ବର୍ଷରୁ କମ୍ ବିଶ୍ୱକପ୍ ଭାରତରେ ବିଶାଳ ବିଜୟ ଅନ୍ତିମ ଗ୍ରୁପ୍ ମ୍ୟାଚ୍ରେ ତିନିଶହ ଛବିଶ ରନ୍ରେ ହାରିଲା ୟୋଗାଣ୍ଡା